ପ୍ରଧାନମନ୍ତ୍ରୀ ଫସଲ ବୀମା ରଥର ଶୁଭାରମ୍ଭ ହୋଇଛି। ଡମପଡା କୃଷି ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହ ବ୍ଲକ କୋଡିନେଟର ଓ ବୀମା କମ୍ପାନୀର କର୍ମକର୍ତ୍ତାମାନେ ଏହି ଶୁଭାରମ୍ଭ କରିଛନ୍ତି। ଏହି ରଥ ଡମପଡା କୃଷି ବିଭାଗ ଅଫିସଠାରୁ ପ୍ରଥମେ ବାହାରି ବାଙ୍କୀର ପ୍ରତି ଗ୍ରାମାଞ୍ଚଳରେ ବୁଲି ବୁଲି ଲୋକଙ୍କୁ ତଥା କୃଷକଙ୍କୁ ଫସଲ ବୀମା ଲାଭ ସମ୍ପର୍କରେ ଅବଗତ କରାଇଥିଲେ। ପରେ ଫସଲ କ୍ଷତି ଘଟିଲେ କିଭଳି ସରକାରଙ୍କଠାରୁ କ୍ଷତିପୂରଣ ମିଳିବ ସେହି ବିଷୟରେ ଲୋକଙ୍କୁ ଜଣାଇଥିଲେ। ଏହି ରଥ ଆଜିଠାରୁ ବୁଲିବା ଆରମ୍ଭ କରିଛି। ଫସଲ ବୀମା ସମୟସୀମା ଏକ ମାସ ପର୍ଯ୍ୟନ୍ତ ଏହି ରଥ ବୁଲିବାର ଲକ୍ଷ୍ୟ ରହିଛି। ଫସଲ ବୀମା ଯୋଜନା ଲାଗି ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2021। ବ୍ଲକ କୋଡିନେଟର ଅଛି ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମର ଗାଡ଼ି ଲୋକମାନଙ୍କୁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମ ଗାଡ଼ି କମ୍ପାନୀ ତରଫରୁ ଗାଡ଼ି ଲୋକମାନଙ୍କୁ ଚାଷୀ ସଚେତନ କରିବା ପାଇଁ ଗାଡ଼ି ବର୍ତ୍ତମାନ ବୁଲୁଛି। କ'ଣ ଏଥର ଦ୍ୱାରା ଚାଷୀ କ'ଣ କେମିତି ବୀମା କରିକି ଫାଇଦା ପାଇବେ ବୋଲି ଆଶା? ଚାଷୀ ବୀମା କେମିତି ପାଇବ? ଆମର ମୁଖ୍ୟତଃ ଚାଷୀ ଯେଉଁ ପୋକ ରୋଗ ପୋକ ଆଉ ଆମର ବାତ୍ୟା ଦୁର୍ବିପାକ ମରୁଡ଼ି ସମସ୍ୟାର ଚାଷୀ ଯଦି ଇନ୍ସୁରାନ୍ସ ମାନେ ଆମର ଇନ୍ସୁରାନ୍ସ କରେ ତା'ର ଫସଲର କ୍ଷତି ପରିମାଣ ଚାଷୀ ପାଏ। ବାଙ୍କି ରିଲେସନ୍ ତରଫରୁ ପ୍ରାୟତଃ 2 ବର୍ଷ ହେଲା ଆମେ ସେ ବାଙ୍କି ବ୍ଲକରେ କାମ କରୁଛୁ। କାରଣ ଆମର ଯେଉଁ ଇନ୍ସୁରାନ୍ସଟା ମୁଖ୍ୟତଃ ଆମର ଫସଲ ଉପରେ ତ ଯେଉଁ ଆମର ରହୁଛି ଧାନ ହେଉ ଗହମ ହେଉ ଏଇ ଜିନିଷ ଯେଉଁଟା ଆମର ନୋଟିଫାଇ କ୍ରପ୍ ରହୁଛି ତାରି ଉପରେ ହିଁ ଇନ୍ସୁରାନ୍ସ କରାଯାଉଛି। ଆଉ ସମସ୍ତ ସାଥୀମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଆମର ମାଧ୍ୟମରେ ହେଉ ମାଧ୍ୟମରେ ହେଉ କିପରି ଲୋକ ତାଙ୍କର ସେ ଫସଲ କିପରି ନଷ୍ଟ ହେଲେ ସେ ତାଙ୍କର ବେନିଫିଟ୍ ପାଇପାରିବେ ସେ ତରଫରେ ଆମର ଅର୍ଗାନାଇଜ୍ କରାଯାଉଛି। ଏବଂ ଏଥିରେ ମୁଖ୍ୟତଃ ଆମର ଯେଉଁ ଖରିଫ ଫସଲ ପାଇଁ ଆମର ନୋଟିଫାଇ କରିବାକୁ ଅଛି ଆମ କଟକ ଡିଷ୍ଟ୍ରିକ୍ଟ ପାଇଁ ତ ପ୍ୟାଡ଼ି ରହୁଛି ପ୍ଲସ୍ ଗ୍ରାଉଣ୍ଡନଟ୍ ରହୁଛି ଆଉ ଯେଉଁ ଯେଉଁ ବ୍ଲକ୍ ପାଇଁ ଆମର ପ୍ୟାଡ଼ି ରହୁଛି ସେଇ ପ୍ୟାଡ଼ି ଉପରେ ଯେଉଁ ଯେଉଁ ଚାଷୀମାନେ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି ସେଥିପାଇଁ ଆମର ରହିଯାଉଛି ବ୍ୟାଙ୍କ ମାଧ୍ୟମରେ ହେଉ କିମ୍ବା ଆମର ସୁସାଇଡ଼୍ ମାଧ୍ୟମରେ ହେଉ ଆଉ ଆମର ଜନସଂଖ୍ୟା କେନ୍ଦ୍ର ମଧ୍ୟ ହେଉ ସେମାନେ ଯାଇକି ସେମାନଙ୍କର ଇନ୍ସୁରାନ୍ସ କରିପାରିବେ। ଆମର ପଞ୍ଜୀକରଣର ଶେଷ ତାରିଖ ହେଉଛି ଜୁଲାଇ 31 ଆଉ ସେ 31 ତାରିଖ ସୁଦ୍ଧା ଯେପରି ଚାଷୀମାନେ ସେମାନଙ୍କର ପଞ୍ଜୀକରଣ କରିପାରିବେ ଏବଂ ଫସଲର ଯେଉଁ କ୍ଷତି ହେଉଛି ସେ ତା'ର ସେମାନେ ତାଙ୍କର ଲାଭ। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।